ବାବାଙ୍କ ସହିତ ତ ମାନେ ସବୁବେଳେ ମୌକା ମିଳେନି ପର୍ଫମାନ୍ସ କରିବା ପାଇଁ, କିନ୍ତୁ ଯେତେବେଳେ ବି କରେ ବହୁତ ମଜାରେ କରେ, ଆଉ କେତେବେଳେ ବି ଡର ଲାଗେନି ବାବାଙ୍କ ସହିତ ପର୍ଫମାନ୍ସ କଲାବେଳକୁ। ଆଉ ଆମ ସେମିତି କିଛି ନାହିଁ, ଯାହାକୁ ଫୋକସ୍ କଲେ ଚଳିବ, ଆମେ ଦୁଇ ଜଣ ସେମ୍ ଦେଖାଯିବ। ଥ୍ୟାଙ୍କ ୟୁ, ବାବା ହିଁ ମତେ ଶିଖେଇଛନ୍ତି ସବୁ। ଏଇଟା ଆମେ ଷ୍ଟଡି ଟୁର୍ ପାଇଁ ଆସିଥିଲୁ, ଆଉ ମୁଁ ଜାଣିନଥିଲି ମୁଁ ଏଇଠି ପର୍ଫମାନ୍ସ କରିବି ବୋଲି। ଏଇଠି ଏତେ ବଡ଼ ଷ୍ଟେଜ୍, ପୁଣି ଆଗରେ ଜଗନ୍ନାଥ ବସିଛନ୍ତି, ବହୁତ ଭଲ ଲାଗିଲା ଏଇଠି ଆସିକି ଡ୍ୟାନ୍ସ କଲାବେଳକୁ। ଆଉ ଏଇଠି ଯେତେବେଳେ ଆମେ ଆସିଥିଲୁ ତ ଆମେ ସମସ୍ତେ ସେଇଠିକାର ଜିନିଷ ଦେଖିଥିଲୁ, ଆଉ ମୁଁ ପୁରା ମୋ ମୁହଁ ପୁରା ୱାଓ ଥିଲା କି ଏତେ ସବୁ ଜିନିଷ ଅଛି, ଏତେ ଭଲ ଭଲ ଜିନିଷ ଗୁଡ଼ା ରଖାହେଇଛି। ଆଉ ସେଇଠି ଡାଇନୋସର ମାନେ ଡେଡ୍ ବଡି ବି ରଖାହେଇଥିଲା, ସବୁ ରିଏଲିଷ୍ଟିକ୍ ଲାଗୁଥିଲା ମୋତେ।